କ୍ଷୀର ଗରମ କରୁଥିବା ବେଳେ ଯଦି ଏହା ବାହାରକୁ ବାହାରି ଆସେ ବା ଉତୁରିଯାଏ, ତେବେ ଖୁବ୍ ଶୀଘ୍ର ଶୁଭ ଖବର ପ୍ରାପ୍ତ ହୋଇଥାଏ। ସୋରିଷ ତେଲରେ ସିନ୍ଦୁର ଗୋଳାଇ ଯଦି ଘରର ମୁଖ୍ୟ ଦରଜାରେ ଟୀକା ଦିଆଯାଏ, ଏହାଦ୍ୱାରା ଧନ ବୃଦ୍ଧି ହୋଇଥାଏ। ଠାକୁର ପୂଜା ସମୟରେ ଘରେ ଯଦି ବିନା କାରଣରେ ଛୋଟ ପିଲା କାନ୍ଦେ, ଅଶୁଭ ସଂକେତ ଅଟେ। ଏହି 7 ଜଣଙ୍କ ସହ କେବେ ଶତ୍ରୁତା କରନ୍ତୁ ନାହିଁ। ଧର୍ମ, ରାଜା, ଅଗ୍ନି, ବ୍ରାହ୍ମଣ, ପୁତ୍ର, ପତ୍ନୀ ଓ ଚାକର। ଏହିସବୁ ଜିନିଷ କେବେ ବାସି ହୁଏ ନାହିଁ। ଗଙ୍ଗାଜଳ, ତୁଳସୀ ଓ ବେଲପତ୍ର। ତୁଳସୀ ଚଉରା ପାଖରେ ତାର ଟାଣି କେବେ ବି ଲୁଗା ଶୁଖାନ୍ତୁ ନାହିଁ। ଏହା ବହୁତ କ୍ଷତିକାରକ ଅଟେ। ଅତି କମ୍ରେ ତୁଳସୀ ଚଉରା ଠାରୁ 8 ହାତ ଦୂରରେ ଲୁଗା ଶୁଖାଇବା ଉଚିତ। ଝାଡ଼ୁରେ ଗୁଡ଼ ବାଜିଗଲେ ଝାଡ଼ୁର ଅଗ ଛିଣ୍ଡାଇ ସେଥିରେ ଛିପ ପକାନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଯଦି ଭୁଲବଶତଃ ଝାଡ଼ୁରେ ଗୋଡ଼ ବାଜିଯାଏ, ତେବେ ଝାଡ଼ୁର ଅଗକୁ ଛୁଇଁ ପ୍ରଣାମ କରି ଝାଡ଼ୁକୁ ରଖିଦିଅନ୍ତୁ। ଭୋଜନ କରିବାର 2 ଘଣ୍ଟା ପରେ କ୍ଷୀର ପିଅନ୍ତୁ କିମ୍ବା କ୍ଷୀର ପିଇବାର 2 ଘଣ୍ଟା ପରେ ଭୋଜନ କରନ୍ତୁ। ଦେହରେ ଜ୍ୱର ଥିଲେ କ୍ଷୀର ପିଅନ୍ତୁ ନାହିଁ। ଗଣ୍ଠି ହଳଦୀ ବ୍ୟବସାୟ ଓ ଚାକିରିରେ ଆସୁଥିବା ବାଧା ସମସ୍ୟା ଦୂର କରିଥାଏ। ମୟୂର ଚନ୍ଦ୍ରିକା ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ଏକ ଟଙ୍କା ମୁଦ୍ରା ଧନ ସମ୍ବନ୍ଧୀୟ ସମସ୍ୟା, ଆର୍ଥିକ ସ୍ଥିତିରେ ସୁଧାର ଆଣିଥାଏ। ତୁଳସୀ ପତ୍ର ଜୀବନରେ ଭଲ ସମୟ ଆଣିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।